नमस्कार आपण ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ ମୁଁ ପିଙ୍କୁ। ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛୁ। ଆଜି ଆମର ଅଛି ପଖାଳ ଭାତ, ଯୋଉଟା ବେସିକ୍ ଆମର ଯୋଉଟା ରହେ ସେଇଟା। ତ ତା ସହିତ ମିଶି ଗୋଟେ ଆଡ଼ ହେଇଛି, କହ ଦହି ଛୁଙ୍କ ପଖାଳ। ଦହି ଦେଖା ପୁଣି ଦେଖନ୍ତୁ ପୁରା ଛୁଙ୍କଟା ପୁରା କେତେ ଟେମ୍ପଟିଂ ଲାଗୁଛି, ପୁରା ମସ୍ତ ହେଇଛି। ପୁରା ଛୁଙ୍କ ପୁରା ଲଙ୍କା ମାରିକି ପୁରା ଭୃଷୁଙ୍ଗା ପତ୍ର ଦିଆ ହେଇକି ପୁରା ଗୋଟେ ମସ୍ତ ଛୁଙ୍କଟେ ମାରା ହେଇଛି। ଆମର ଏଇଟା ଫାଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ। ଓକେ, ସବୁ କୁହନ୍ତି ଭଲ ଲାଗେ ପିଙ୍କୁର ଏଇଟା ଫାଷ୍ଟ ଟାଇମ୍, ସେ କେବେ ଖାଇନି। ଆଉ ମୋର ବି ଏଇଟା ଫାଷ୍ଟ ଟାଇମ୍। ମୁଁ ନର୍ମାଲ ପଖାଳ ଆମେ ଯୋଉଟା ଖାଆନ୍ତି ଯୋଉଟା ସେଇଟା, କିନ୍ତୁ ମୁଁ ଏମିତି ଦହି ଦେଇକି ଗୋଟେ ଦହି ପଖାଳ ଖାଇଛି, କିନ୍ତୁ ଛୁଙ୍କ ମାରା ହେଇକି କେବେ ଖାଇନି। ତ ସେଇଟା ଆମର ଦହି ଛୁଙ୍କ ପଖାଳ। ଆଉ ତା ସହିତ ଆମର ଅଛି ବଡ଼ି ଚୁରା, ଓଡ଼ିଆ ଘର ଛୁଆମାନେ ଏଇଟା ହବ। ତା ସହିତ ଆମର ଆଳୁ ଭଜା ବେସିକ୍ ଯୋଉଟା, ପଖାଳ ତ ଆଳୁ ଭଜା ତ ଏଇଟା କମ୍ବିନେସନ୍ ତାର ଅଲଗା ପ୍ରକାର ତ ଆଉ ତା ହେଇଥାଏ। ସାଙ୍ଗେ ତ ଆମ ବେଶୀ ପାଗ ଆଉ କ'ଣ ପାଗ ଭେଣ୍ଡି ପୋଡ଼ା, ଆଉ ଏଇଟା ବାଇଗଣ, ଆଳୁ, ଟମାଟୋ ଅଣା ହେଇନି, ଧନିଆ ପତ୍ର ଗୋଟେ ଦେଇକି ପୁରା ଦଳା ଦଳି ମୁଁ ଆଉ କରିଦିଏ। ପିଆଜ ବି ତ ଆଣିଲି ଚଳିବ ଏତେ ହେଇଛି ଆଉ ପୁରା ରେଡି। ଗୋଟେ ପାଗଟେ କରିବା। ଦହି ତୋରାଣି ଆଜି ତୋରାଣି ପିଇବାକୁ ପୁରା ମସ୍ତ ଲାଗିବ ନା। ଲଙ୍କା ଦହି ମିଶିଛି, ଲଙ୍କା ପୁରା ଗୋଟେ ଦଳା ହେଇଛି। ଯଦି ଦଳିଦେ ସେ ଲଙ୍କାଟାକୁ ଆହୁରି ମାନେ ଟଙ୍କ ତୋରାଣି ଭଳିଆ ଲାଗିବ। ଟଙ୍କ ତୋରାଣି କଣ ହେଟା କୁହନ୍ତି? ଟଙ୍କ। ଟଙ୍କ। ହଁ ଜାଣିନଥିବୁ ଯଦି କହନି। ଦେଖ ପୁରା ମାଟିଆ ରେଡି। ତୋରାଣି ଆଜି ତୁ ସବୁ ଖଲାସ କରିବୁ। କ'ଣ ଭାବୁଥିଲୁ ଛାଡ଼ିଯିବି ତୋ ପାଇଁ? ମୁଁ ପିଇବିନି ତୋ ଦେହରୁ। ମୁଁ ତ ମୋର ପିଇ ପାରିବିନି, ତାର କ'ଣ ପିଇବି, ମାନେ ସେଇଟା ଆଉ ମାନେ କ'ଣ? କିଛି ନାହିଁ। ବହୁତ କୋଶ୍ଚିନ୍ ପଚାରୁଛୁ ତୁ। ଟିକେ ଝୋଳ କର। ୱେଟ୍। ପାଗ ହେଲା ମାନେ ମୋର ଆଉ ୱେଟ୍ ହୁଏନି। ଓଃ ଧୀରେ। ଭଲ ଅଛି। ଡେଲି ଖାଇପାରିବୁ? ଓ ପାଗ ଭଲ ତ ମୁଁ ଭଲ ଆଉ। ନାଇଁ ମୁଁ ପଖାଳ କଥା ପଚାରୁଛି। ପାଗ ତ ମସ୍ତ ହେଇଛି। ଗୋଟେ ସେତେବେଳୁ ଖାଉଛି। ପାଗ ହେଇଛି ଆଉ। ଖାଇବ ଲଙ୍କା କାମୁଡ଼ି ଦେଲା। ମୁଁ ଯେମିତି କାମୁଡ଼ି ମୁଁ ରଖିଛି ସାଇଡ଼ରେ।
ଲଙ୍କାଟେ ଆଜି ପୁରା ପୋଡ଼ୁଛି ମୋ ତଣ୍ଟି ଆଡ଼ୁ। ମୁଁ ପୁଣି ଦଳିନି ଲଙ୍କାଟା ଦେଖନ୍ତୁ ପୁରା ଯେମିତି ସେମିତି ଅଛି। କେମିତି ଖାଉଛୁ କେଜାଣି। ପାଗ ହେଇ ମାନେ ମୋ ପାଇବନି। ଜଲ୍ଦି ଜଲ୍ଦି। ତୋରାଟା କିନ୍ତୁ ମସଲା ଲାଗୁଛି ଟିକେ ରାଗ ରାଗ ଲାଗୁଛି। ଶେଷ ହେଲାନି ହାରିଗଲା ପିଙ୍କୁ। ପିଙ୍କୁ ଏଠି ଚ୍ୟାଲେଞ୍ଜ ହାରିଗଲା। ରାଗ ଫିର ବି କେମିତି ଚାଟୁଛି। ସେତି ଆଉ ନାହିଁ ମାନେ ଏମିତି ରଖିବାକୁ ପଡୁଛି। ର ଆଉ ନାହିଁ ଆଉ ନାହିଁ ଷ୍ଟୁପିଡ ରାଉ ସେତିକି। ତ ଠିକ୍ ଅଛି ଭିଡ଼ିଓ ଶେଷ କରିବା। ପାଗ ତ ପୁରା ମସ୍ତ ଥିଲା। ଛୁଙ୍କ ପଖାଳ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ଯେଉଁଟାକି ପୁରା ସୁପର ଥିଲା। ତ ପାଗ ଏତେ ମସ୍ତ ହେଇଛି ଆଉ ଥରେ ଚାଚି ପକେଇବି ଇଚ୍ଛା ହେଉଛି। ଭିଡ଼ିଓ ସରିଲେ ସେହି ସବୁ ଖାଇବ। ତ ଠିକ୍ ଅଛି ଆମ ଭିଡ଼ିଓକୁ ଶେଷ କରିବା। ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ ସେୟାର କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର।